ସବୁଠାରୁ ବଡ଼ କଥା ହେଲା ଏଠି ନାଗରିକର ବ୍ୟକ୍ତିଗତ ଅଧିକାର ଏବଂ ତାଙ୍କର କର୍ତ୍ତବ୍ୟ ଏହାକୁ କିଭଳି ଭାବରେ ବଜାୟ ରଖାଯାଇପାରିବ ସେଥିପାଇଁ ଆମ ସରକାର ଉଭୟ ଅଧିକାର ଏବଂ ମର୍ଯ୍ୟାଦାକୁ କାର୍ଯ୍ୟକାରୀ କରିବା ପାଇଁ ନିରନ୍ତର ଭାବରେ ଉଦ୍ୟମ ଜାରି ରହିଛି ଏବଂ ବିଶେଷ କରିକି ମହିଳାମାନଙ୍କ କ୍ଷେତ୍ରରେ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ନିରାପତ୍ତାକୁ କିଭଳି ଭାବରେ ସୁନିଶ୍ଚିତ କରାଯିବ ସେଥିପାଇଁ ମଧ୍ୟ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି ଏବଂ ଆମ ସରକାର ମଧ୍ୟ ଏକ ନନ୍ ନେଗୋସିଏବଲ୍ ପଲିସି ମଧ୍ୟ ଗ୍ରହଣ କରିଛନ୍ତି। ସେଥିରେ ତାଙ୍କ ଉପରେ ଅତ୍ୟାଚାର ହେଲେ କିମ୍ବା କୌଣସି ପ୍ରକାରର ଯଦି ନକାରାତ୍ମକ ପରିସ୍ଥିତି ତିଆରି ହେଲା ତାହେଲେ କୌଣସି ପ୍ରକାରରେ ସରକାର ବରଦାସ୍ତ କରିବେ ନାହିଁ ଏବଂ ବିଶେଷ କରିକି ଯେଉଁ କଲେଜ ମାନଙ୍କରେ କିମ୍ବା ବିଶ୍ୱବିଦ୍ୟାଳୟ ମାନଙ୍କରେ ଯେଉଁଠି ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଅଛି ସେ କ୍ଷେତ୍ରରେ ମଧ୍ୟ ଛାତ୍ରୀମାନଙ୍କର ସୁରକ୍ଷା ଓ ନିରାପତ୍ତା ପାଇଁ ରାଜ୍ୟ ସରକାର ସେଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମର ନାମ ହେଉଛି ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ଯେଉଁ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଆମେ ଏହାକୁ ଆଜି ସ୍ୱତନ୍ତ୍ର ଭାବରେ ତାକୁ ଫୋକସ୍ କରି କାର୍ଯ୍ୟକ୍ରମ କରିବା ପାଇଁ ଆମେ ଯାଉଛୁ ଏବଂ ସେଥିପାଇଁ ବିଗତ ଦିନମାନଙ୍କରେ ଯେଭଳି କଲେଜ ମାନଙ୍କରେ